ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ଯାତ୍ରାରେ ଚମକାଇବା ଭଳି ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଆପଣଙ୍କୁ ଜାଣି ରଖିବା ଉଚିତ ଟ୍ରମ୍ପଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କିଭଳି ହୋଇଛି। ଏହି ସର୍ବଶକ୍ତିମାନ ନେତାଙ୍କ ସୁରକ୍ଷା ଆଶ୍ଚର୍ଯ୍ୟ କଲା ଭଳି ଥିଲା। ଅହମ୍ମଦାବାଦର ମୋଟେରା ଷ୍ଟାଡିୟମରେ ଆମେରିକାର ସିକ୍ରେଟ୍ ସର୍ଭିସ୍ ତରଫରୁ ଏକ ସିକ୍ରେଟ୍ ନିଜସ୍ୱ କଣ୍ଟ୍ରୋଲ ରୁମ୍ ବି ଖୋଲାଯାଇଥିଲା। ଆମେରିକା ବାୟୁସେନାର ପରିବହନ ବିମାନ ଟ୍ରାନ୍ସପୋର୍ଟ ପ୍ଲେନ୍ C-17 ଗ୍ଲୋବ୍ ମାଷ୍ଟର ଶନିବାର ପୂର୍ବରୁ ହିଁ ଅହମ୍ମଦାବାଦରେ ପହଞ୍ଚି ଯାଇଥିଲା। ତା ସହ ଆହୁରି 4 ବିମାନ ଏହିଠାରେ ପହଞ୍ଚିଥିଲା, ଯେଉଁଥିରେ ଟ୍ରମ୍ପଙ୍କର ବିଶେଷ କାର୍ ବି ସାମିଲ ଥିଲା। ଏହି କାର୍କୁ କୁହାଯାଏ ଦ ବିଷ୍ଟ। ଏହି କାର୍ରେ ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆଉ 4 ଲୋକ ବସିପାରିବେ। ଟ୍ରମ୍ପଙ୍କ ହାତ ପାଖରେ ଏକ ବଟନ୍ ଥାଏ ଯାହାର ବ୍ୟବହାର କୌଣସି ବିପଦ ସମୟରେ କରାଯାଇଥାଏ। ଏଥିରେ ଥିବା ଏକ ସାଟେଲାଇଟ୍ ଫୋନ୍ରୁ ଟ୍ରମ୍ପ ଯେତେବେଳେ ଚାହିଁବେ ନିଜ ରାଷ୍ଟ୍ର ମନ୍ତ୍ରଣାଳୟ ବା ପାଞ୍ଚାଗନ୍ ଓ ଉପରାଷ୍ଟ୍ରପତିଙ୍କ ସହ ଯୋଗାଯୋଗ କରିପାରିବେ। ଏହା କୌଣସି ସାଧାରଣ କାର୍ ନୁହେଁ। ଏହି କାର୍ର ଓଜନ 8000 କିଲୋ ଏବଂ ଏହା ସମ୍ପୂର୍ଣ୍ଣ ବୁଲେଟ୍ ପ୍ରୁଫ୍ କାର୍ ଅଟେ। କେବଳ ସେତିକି ନୁହେଁ, ଏଥିରେ ଗୁଳି କିମ୍ବା କୌଣସି ବିସ୍ଫୋରଣ ହେଲେ ବି ଏହି କାର୍ର ଟିକିଏ ବି କ୍ଷତି ହେବ ନାହିଁ। କାର୍କୁ ସୁରକ୍ଷିତ ରଖିବା ପାଇଁ ଏହାର ତଳେ 5 ଇଞ୍ଚର ଏକ ଷ୍ଟିଲ୍ ପ୍ଲେଟ୍ ଲାଗିଛି, ଯାହାଫଳରେ ବମ୍ ବିସ୍ଫୋରଣ ହେଲେ ବି କିଛି ପ୍ରଭାବ ପଡ଼ିବନି ଓ କାର୍ର ଭିତରେ କୌଣସି କ୍ଷତି ବି ପହଞ୍ଚିବନି। କାର୍ର ଭିତରଟା ଏଭଳି ଭାବରେ ତିଆରି କରାଯାଇଛି ଯେ କୌଣସି ବି ରାସାୟନିକ ଆଟାକ୍ ଭଳି ସ୍ଥିତି ଆସିଲେ ବି ଏହି କାର୍ ନିଜକୁ ସୁରକ୍ଷା ଦେଇପାରିବ, ଯେମିତିକି ବାହାରର ଟିକେ ବି ବାୟୁ ଭିତରେ ପଶିପାରିବ ନାହିଁ। କୌଣସି ସାଧାରଣ କାର୍ ଭଳି ଦ ବିଷ୍ଟ କାର୍ରେ ଲାଗିଥିବା ୱିଣ୍ଡୋ କାଚକୁ ତଳକୁ ଖସାଯାଇପାରିବ ନାହିଁ, ଏହା ସମ୍ପୂର୍ଣ୍ଣ ସିଲ୍ଡ ଥାଏ। କେବଳ ଡ୍ରାଇଭରଙ୍କ କାଚ ହିଁ ମାତ୍ର 3 ଇଞ୍ଚ ପର୍ଯ୍ୟନ୍ତ ତଳକୁ ଖସିପାରିବ। ଆମେରିକା ରାଷ୍ଟ୍ରପତିଙ୍କ ଡ୍ରାଇଭରଙ୍କୁ ଆମେରିକାର ସିକ୍ରେଟ୍ ସର୍ଭିସ୍ ଟ୍ରେନିଂ ଦିଆଯାଇଥାଏ। ସେ କୌଣସି ପରିସ୍ଥିତିରେ ଯେମିତି ଡ୍ରାଇଭିଂ କରିପାରିବେ ସେ ନେଇ ତାଙ୍କୁ ପ୍ରମ୍ପ୍ଟ କରାଯାଏ ଓ ତାଙ୍କ ପାଖରେ ସ୍ପେଶାଲ GPS ସିଷ୍ଟମ୍ ବି ରହିଥାଏ। ଦ ବିଷ୍ଟରେ ନାଇଟ୍ ଭିଜନ୍ କ୍ୟାମେରା ବି ରହିଛି, ଯାହାଦ୍ୱାରା ରାତିର ଅନ୍ଧାରରେ ବି ଡ୍ରାଇଭିଂ କରାଯାଇପାରିବ। ଏହି କାର୍ର ତେଲ ଟାଙ୍କିରେ ଗୁଳିର ମଧ୍ୟ କୌଣସି ପ୍ରଭାବ ପଡ଼େନି। ଏଥିରେ ଏକ ସ୍ୱତନ୍ତ୍ର ପ୍ରକାରର ଫୋମ୍ ଭର୍ତ୍ତି କରାଯାଇଥାଏ, ଯାହାଫଳରେ ତେଲ ଟାଙ୍କିରେ ନିଆଁ ଲାଗିଲେ ବି ବିସ୍ଫୋରଣ ହୁଏ ନାହିଁ। କେବଳ କାର୍ ନୁହେଁ, ଡୋନାଲ୍ଡ ଟ୍ରମ୍ପଙ୍କ ପ୍ଲେନ୍ ବି ଦୁନିଆର ସବୁଠୁ ସୁରକ୍ଷିତ ପ୍ଲେନ୍ ଅଟେ, ଯାହାକୁ ଏୟାରଫୋର୍ସ ୱାନ୍ କୁହାଯାଏ। ଏହା ଏକ ବୋଇଙ୍ଗ 747 ପ୍ଲେନ୍ ଅଟେ, ଯେଉଁଥିରେ ଆମେରିକା ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ଅନେକ ପରିବର୍ତ୍ତନ କରାଯାଇଛି। ଏହି ପ୍ଲେନ୍ରେ ପାଖାପାଖି 4000 ସ୍କୋୟାର ଫିଟ୍ ଜାଗା ରହିଛି, ମାନେ ଏକ ବଡ଼ ଫ୍ଲାଟ୍ ଭଳି ଜାଗା। ଏଥିରେ କନଫରେନ୍ସ ରୁମ୍ ଅଛି, ଡାଇନିଂ ରୁମ୍ ରହିଛି, ଜଣେ ଡାକ୍ତର ଓ ଅପରେସନ୍ ଥିଏଟର ବି ରହିଛି। ଯଦି ଏହି ପ୍ଲେନ୍ ଉପରେ ମିସାଇଲ୍ ଆକ୍ରମଣ ବି ହୁଏ, ଏହା ନିଜର ରକ୍ଷା କରିବାର କ୍ଷମତା ରଖିଥାଏ। ଏଥିରେ ଲାଗିଥିବା ଉପକରଣ ଏହି ପ୍ଲେନ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦିଅନ୍ତି। ଏହି ବିମାନର ପ୍ରତି ମିନିଟ୍କୁ ଖର୍ଚ୍ଚ ହେଉଛି 2,500,000 ଟଙ୍କା। ଏହି ପ୍ଲେନ୍ରେ ବସି ଦୁନିଆ ସହ ସଂଯୋଗ ବି କରାଯାଇପାରିବ। ଏଠାରେ କଣ୍ଟ୍ରୋଲ ସେଣ୍ଟର ବି ରହିଛି। ଏହି ପ୍ଲେନ୍କୁ 26 କ୍ରିଉ ସମ୍ଭାଳିଥାନ୍ତି। ଏଥିରେ 20 TV, 50 ଅଧିକ ଟେଲିଫୋନ୍ ଲାଗିଛି। ଆଜି ଭାରତୀୟ ବାୟୁସୀମାରେ ଏୟାରଫୋର୍ସ ୱାନ୍ ପହଞ୍ଚିବା ପରେ ଭାରତୀୟ ବାୟୁସେନାର ଫାଇଟର ଜେଟ୍ ସୁଖୋଇ 30 MKI ଓ ମିରାଜ 2000 ଏହାକୁ ସୁରକ୍ଷା ପ୍ରଦାନ କରୁଥିବା ବି ନଜର ଆସିଲା।